ଜଙ୍ଗଲ ଭିତରେ ମଧ୍ୟ ମାର ମମତାର ସ୍ୱର ଶୁଣିପାରେ ଏକ ଛୋଟ ହାତୀ। ଆଉ ଆଜି ସେ ମମତା ଫେରି ଆସିଛି, ସୁରକ୍ଷିତ, ସୁନ୍ଦର ଓ ସଞ୍ଜୀବ। ହଁ ଦର୍ଶକ ବନ୍ଧୁ, ତାମିଲନାଡୁର ଜଙ୍ଗଲ ଅଧିକାରୀମାନେ ହଜି ଯାଇଥିବା ଶିଶୁ ହାତୀକୁ ପୋଲାଚିର ଆନାମଲାଇ ଟାଇଗର ରିଜର୍ଭରେ ନିଜ ମା ଏବଂ ହାତୀ ପଲଙ୍କ ସହିତ ଏକାଠି କରିଥିଲେ। ଉଦ୍ଧାର କାର୍ଯ୍ୟ ପରେ ହାତୀ ଛୁଆଟି ଶୋଇବା ସମୟରେ ନିଜ ମା ସହିତ ଖେଳୁଥିବାର ଦେଖାଯାଇଥିଲା। ଫଟୋ ଭାଇରାଲ ହେବା ମାତ୍ରେ ସୁପ୍ରିୟା ସାହୁ ଏହି ମୁହୂର୍ତ୍ତରେ ଏକ ଭିଡିଓ ପୋଷ୍ଟ କରି କହିଛନ୍ତି, ଶିଶୁ ହାତୀ ତାର ମାକୁ ଭେଟିବା ପାଇଁ ଚାହୁଁଥିଲା। ଅନାମଲାଇ ଟାଇଗର ରିଜର୍ଭରେ ତାମିଲନାଡୁ ବନ ବିଭାଗର ଅଧିକାରୀମାନେ ଏହି ମିଳନ ସମ୍ଭବ କରିଥିବା ବନ ରେଞ୍ଜର, ବନ ରକ୍ଷକ, ବନ ପର୍ଯ୍ୟବେକ୍ଷକ ଏବଂ ଅଧିକାରୀମାନଙ୍କୁ ଗଭୀର କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଇଛନ୍ତି। ଏହା ସହ ଏହି ପୋଷ୍ଟରେ ଜଙ୍ଗଲ ଅଧିକାରୀମାନେ ଶିଶୁ ହାତୀର ମାକୁ ଖୋଜୁଥିବା ବେଳେ ପାଇଥିଲେ। ଡ୍ରୋନ୍ ଏବଂ ଅଭିଜ୍ଞ ଜଙ୍ଗଲ ପର୍ଯ୍ୟବେକ୍ଷକଙ୍କ ସହାୟତାରେ ହାତୀ ଛୁଆଟି ରହିଥିଲା ଏବଂ ଛୋଟ ଛୁଆଟିକୁ ସୁରକ୍ଷିତ ଭାବେ ମିଳିଥିଲା ବୋଲି ସେ କହିଛନ୍ତି। ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।